ଏଇଟା ହଉଛି ପ୍ରଥମ ଅବକାତ ବେତ। ଏଇଟା ହଉଛି ଦ୍ୱିତୀୟ ନିତ୍ୟ ଧୂପ ବେତ। ଏଇଟା ହଉଛି ତୃତୀୟ ବଡ ତିଙ୍ଗାର ବେତ। ଏଇଟା ହଉଛି ଚତୁର୍ଥ ଚନ୍ଦନ ଲାଗି ବେତ। ଏଇଟା ହଉଛି ପଞ୍ଚମ ଗଜାନନ ବା ହାତୀ ବେତ। ଏଇଟା ହଉଛି ଟଟ ନବ ଯୌବନ ବେତ। ଏଇଟା ହଉଛି ତପ୍ତମ ଜାମା ଲାଗି ବେତ। ଏଇଟା ହଉଛି ଅଷ୍ଟମ ଟାଇଆ ଲାଗି ବେତ। ଏଇଟା ହଉଛି ନବମ ତୁନା ବେତ। ଏଇଟା ହଉଛି ଦଶମ ଝୁଲଣ ତନ୍ଦିଆ ଲାଗି ବେତ। ଏଇଟା ହଉଛି 11ତମ ବଣ ଭୋଜି ବେତ। ବେତ। ଏଇଟା ହଉଛି 13 ବା ବଳମ୍ବ ତୁବ ଅତୁର ବେତ। ବଳମ୍ବା ଅତୁର ବଧ ବେତ। ଏଇଟା ହଉଛି 14ତମ କୃଷ୍ଣ ବଳରାମ ବେତ। ଇଏ ହଉଛି 15ତମ ବାମନ ବେତ। ଏଇଟା ହଉଛି 16ତମ ରାଧା ଦମନ ବେତ। ଏଇଟା ହଉଛି 16ତମ ରାଧା ଦାମୋଦର ବେତ। ଏଇଟା ହଉଛି 17ତମ ହରିହର ବେତ। 18ତମ ଲକ୍ଷ୍ମୀ ନାରାୟଣ ବେତ। 18ତମ ଠିଆକିଆ ଲକ୍ଷ୍ମୀ ନାରାୟଣ ବେତ। ଏଇଟା ହଉଛି 19ତମ ବାଙ୍କତମ ବେତ। ଏଇଟା ହଉଛି 20ତମ ତ୍ରିବିକ୍ରମ ବେତ। ଏଇଟା ହଉଛି 21ତମ ଆଡକିଆ ଲକ୍ଷ୍ମୀ ନାରାୟଣ ବେତ। ଏଇଟା ହଉଛି 22ତମ ନାଗ ଅର୍ଜୁନ ବେତ। ଏଇଟା ହଉଛି 23ତମ ଘୋର ଲାଗି ବେତ। ଏଇଟା ହଉଛି 24ତମ ବେତ। ଏଇଟା ହଉଛି 24ତମ ଏଇଟା ହଉଛି 25ତମ ପୂଜା ଭେତକ ବେତ। ତୃତୀୟା ବେତ। ଏଇଟା ହଉଛି 26ତମ ନବାଙ୍ଗ ବେତ। 27ତମ ମକର ଚୌରାଣୀ ବେତ। ଏଇଟା ହଉଛି 28ତମ ପଦ୍ମ ବେତ। ଏଇଟା ହଉଛି 29ତମ ଟର୍ଣ୍ଣ ପଟା ଲାଗି ବେତ। ଏଇଟା 30ତମ ଗଜ ଉଦାହରଣ ବେତ। ଏଇଟା 31ତମ ଚାଚିରି ବେତ। ଏଇଟା ହଉଛି 32ତମ ରାଜତୋରି ବେତ। ଏଠି ତ୍ରିଜଗନ୍ନାଥଙ୍କର 32ଟା ବେତ ତରିଲା। ଆମେ ଏବେ ପ୍ରଭୁଙ୍କ ପାଖକୁ ଯିବା। ଠାକୁରଙ୍କର ବେତ।